ନମସ୍କାର। ଗପ ନମ୍ବର 19। ଗୋଟେ ପରିବାରରେ ବାପା, ମା ଏବଂ ତାଙ୍କର ଦୁଇ ଜଣ ପିଲା ଥିଲେ। ସେମାନେ ବହୁତ ଗରିବ ଥିଲେ। ସେମାନେ ବାପା ମା ଜଙ୍ଗଲରୁ ଯାଇ କାଠ ସଂଗ୍ରହ କରି ଆଣନ୍ତି ଏବଂ ତାକୁ ବଜାରରେ ବିକ୍ରି କରନ୍ତି। ସେଇଥିରୁ ଯେଉଁ ପଇସା ମିଳେ, ସେମାନେ ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର ଯେଉଁ ପିଲା ଦୁଇଟି, ତାଙ୍କ ଭିତରେ ବ୍ୟବଧାନ ଥିଲା 5 ବର୍ଷ। ଏମିତି କିଛି ଦିନ ଗଲା। ଏମିତି କିଛି ଦିନ ଗଲା। କିଛି ଦିନ ଗଲା ପରେ ସାନ ପୁଅକୁ ଯେତେବେଳେ 10 ବର୍ଷ, ବଡ଼ ପୁଅକୁ ସେତେବେଳେ 15 ବର୍ଷ ହେଲା। ଦିନେ ବଡ଼ ଭାଇ ଚିନ୍ତା କଲା ଏବଂ ସାନ ଭାଇକି କହିଲା, "ଆରେ, ଆମେ ଯଦି କିଛି କିଛି ବାପା ମାଆଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା, ବହୁତ ଭଲ ହୁଅନ୍ତା ନା କ'ଣ?" ସାନ ଭାଇ କହିଲା, ଆମେ ତ ପାଠ ପଢ଼ୁଛେ, ଆମେ କେମିତି ସାହାଯ୍ୟ କରିପାରିବା ବାପା ମାଆଙ୍କୁ?" ନା, ଆମ ଏଇ ଯେଉଁ ଘର ପାଖ ବଗିଚା ଅଛି, ସେଠି ଯଦି ଆମେ କିଛି କିଛି, ଯେତିକି ଆମେ ସମୟ ପାଉଛେ ପାଠପଢ଼ା ବ୍ୟତୀତ, ସ୍କୁଲରୁ ଆସି କିଛି କିଛି ପରିଶ୍ରମ କରି କିଛି କିଛି ପରିବା ଗଛ ଲଗାନ୍ତେ, ତାହେଲେ ସେଥିରୁ ଯଦି କିଛି ଫଳ ମିଳନ୍ତା, ତାହେଲେ ଆମ ବାପା ମା' କେତେ ପରିମାଣରେ ଉପକୃତ ହୁଅନ୍ତେ ଏବଂ ଆମେ ମଧ୍ୟ ଉପକୃତ ହୁଅନ୍ତୁ ନା। ହଉ ଭାଇ, ତମ ଯାହା କହୁଛ ଠିକ୍ କହୁଛ। ସେ ଭାଇର କଥାକୁ ସମ୍ମାନ ଦେଲା। ତାପରେ ସେମାନେ ତାଙ୍କ ବାପା ମା' ଯେତେବେଳେ ଘରକୁ ଫେରିଲେ, ତାଙ୍କୁ ସେଇ କଥା କହିଲେ। ବାପା କହିଲେ, "ନାଇଁ ନାଇଁ, ତମେ ଦୁଇ ଜଣ ପାଠ ପଢ଼ୁଛ, ଛୋଟ ପିଲା, ତେମେ କ'ଣ ଯାଇକିରି ପରିବା ଚାଷ କରିବ?" "ନାଇଁ ନାଇଁ, ଆମେ କ'ଣ ବାପା ସେ କଥା କହୁଛୁ? ଆମେ ସ୍କୁଲ ଛୁଟି ହେଇକି ଆସିଲେ ଯେତିକି ଆମକୁ ସମୟ ମିଳିବ, ଆମେ କିଛି ଅଳ୍ପ ଅଳ୍ପ ପରିଶ୍ରମ କରିବୁ। ଆମ ଦେହ ବି ଭଲ ରହିବ, ମନ ବି ଭଲ ରହିବ। ଆଉ ଆମେ ବି କିଛି କରିବାକୁ ଚାହୁଁଛୁ, ଗଛ ଲଗାଇବାକୁ ଚାହୁଁଛୁ।" "ଠିକ୍ ଅଛି, ହଉ, ମୁଁ ମଞ୍ଜି ଆଣି ତୁମକୁ ଦେବି।" ସେଇଠୁ ସେମାନେ ତା ପରଦିନଠୁ ସେଇଠୁ ତାଙ୍କ ଘର ପାଖ ଥିବା ଖାଲି ବଗିଚାରେ ସେଇଠୁ କିଛି କୋଦାଳ ଧରି ଟିକେ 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 ଖୋଳାଖୋଳି କରିବାକୁ ଲାଗିଲେ। ସେମାନେ ଏଇ ଯେମିତି କଖାରୁ, ଜହ୍ନି, କଲରା, ଏମିତି ଲତା ଜାତୀୟ ଗଛ ଲଗେଇଲେ, ଯାହାଫଳରେ କି ସେଥିରେ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ସେଥିପାଇଁ ସେମାନେ ସେଇ ଜାତୀୟ ଗଛ କିଛି ମାତ୍ରାରେ ଲଗେଇଲେ। ଏମିତି 2 ମାସ କାଳ ସେମାନେ ସେଇ ଗଛ ପ୍ରତି ଯତ୍ନ ନେଲେ, ଧ୍ୟାନ ଦେଲେ, ପାଣି ବି ଦେଲେ ଯେତେବେଳେ ଦରକାର ହୁଏ। 2 ମାସ ଭିତରେ ସେ ଗଛ ଫଳ ଫଳିବାକୁ ଆରମ୍ଭ କଲା। ବଢ଼ିଆ ବାଗରେ ଗଛ ହେଲା। ଯେହେତୁ ନୂଆ ଉର୍ବ ପ୍ରଥମ କରି ସେ ଜମିରେ କଲେ, ସେ ଜମି ବହୁତ ଉର୍ବର ଥିଲା। 3 ମାସ ବେଳକୁ ତ ବହୁତ ଫଳ ଫଳିଲା। ଆଉ ଫଳିଲା ବୋଲି ବହୁତ ଫଳ ଖାଇକିରି ସେମାନେ ପୁଣି ତା ବାପା କହିଲା, "ଆରେ, ଆହୁରି ଏତେ ବଳୁଛି, ତାହେଲେ ମୁଁ ଆକୁ ନେଇକିରି ବଜାରରେ ବିକ୍ରି କରିବି।" ବହୁତ କଖାରୁ ହେଲା, ବହୁତ ଜହ୍ନି ହେଲା, କଲରା ବି ସେମିତି। ଆଉ ବି କ'ଣ ଲଗେଇଥିଲେ ସେମିତି ଅଲଗା ଲତା ଗଛ, ବାଇଗଣ ଗଛ ଅଳ୍ପ କିଛି ବି ବୋଧେ ଲଗେଇଥିଲେ। ସେମିତି ଦୁଇ ଭାଇ ଯାକ ଏମିତି ଲଗେଇଥିଲେ, ଯାହାଫଳରେ ବହୁତ ଫଳିଥିଲା। ତାଙ୍କ ବାପା ମା' ସେଇଠୁ ବଜାରରେ ବିକ୍ରି କଲେ, କିଛି ମଧ୍ୟ ଅର୍ଥ ରୋଜଗାର ସେଥିରୁ ପାଇଲେ। ତ ବାପା କହିଲା, "ଆରେ, ତମେ ଦୁଇଟା ତ ବଢ଼ିଆ ଶିକ୍ଷା ଆମକୁ ଦେଲ। ଆମେ ଏତେ ଜଙ୍ଗଲକୁ ଯାଇ କାଠ କାହିଁକି ସଦାବେଳେ ହାଣିକିରି ଆଣୁଛୁ ବା ସଂଗ୍ରହ କରୁଛୁ? ଆମେ ତ ଯଦି ଏ ଖାଲି ଜମିରେ ପରିବା ଚାଷ କରନ୍ତୁ, ଆମେ ବି ବହୁତ ଆହୁରି ତମ ସାଙ୍ଗେ ମିଶିକିରି ଦିନ ଯାକ ଯଦି ଆମେ ବି ପରିଶ୍ରମ କରନ୍ତୁ, ତମେ ତ ଅଳ୍ପ ପରିଶ୍ରମ କରିକି ଏତେ ଫଳ ଫଳ ଫଳିଛି, ଏ ବା ଏତେ ପରିବା ଫଳିଛି, ସରି, ପରିବା, ଏତେ ପରିବା ଫଳିଛି। ଆମେ ବି ଯଦି ଦିନ ଯାକ ପରିଶ୍ରମ କରିବୁ, ତାହେଲେ ଆମେ ବି ଆହୁରି କିଛି ଆହୁରି ପରିବା ଫଳେଇ ପାରିବୁ ଆଉ ଭଲ ବି ରୋଜଗାର କରିପାରିବୁ।" ସେଇ ଦିନଠୁ ତା ବାପା ମା' ମଧ୍ୟ ସେଇ ଖାଲି ବଗିଚାରେ ଏମାନେ ଯେଉଁ ଲଗେଇଥିଲେ, ତା ସହିତ ଅନ୍ୟ କିଛି ପରିବା ଚାଷ କଲେ ଏବଂ ଆହୁରି କିଛି ମଧ୍ୟ ଅର୍ଥ ତାଙ୍କର ଅଧିକା ରୋଜଗାର ହେଲା। ତେଣୁ ସେମାନେ ସେ ପିଲା ଦୁଇଟିକୁ ସାବାସ ଦେଲେ। ଏ ଥିଲା ଗପ ନମ୍ବର 19, ଯାହାକି କିଛି ପିଲାମାନଙ୍କ ପାଇଁ କିଛି ଶିଖିବାର ଅଛି।